ନାହିଁ ଏଇଟା ପ୍ରଥମ ଥର ନୁହେଁ, ସବୁବେଳେ ପ୍ରାୟତଃ ମୋର ଫିଲ୍ମ ଯେତେବେଳେ ରିଲିଜ ହୁଏ ପ୍ରାୟତଃ ମୁଁ ବସିକି ଦେଖିପାରେ। ସୋ କେଉଁଠି ଭୁଲ ଅଛି କ'ଣ ଅଛି ସେ ସବୁ ଦେଖାଯିବ ମୋ ଆଖି ଆଗରେ। ତେଣୁକରି ମୁଁ ଗୋଟେ ଜାଗାରେ ଠିଆ ହେଇକି ଚୁପଚାପ ନ ଗପିକି କାହା ସାଙ୍ଗରେ ମୁଁ ଦେଖେ କ'ଣ ଏକ୍ଜାକ୍ଟଲି କେଉଁଠି ଆହୁରି କ'ଣ ହେଇପାରିଥାନ୍ତା କ'ଣ ନାହିଁ ସେ ଚାଲିଥାଏ ମୁଣ୍ଡ ଭିତରେ, ତ ସେଥିପାଇଁ ଏକା ଠିଆ ହେଇକି ମୁଁ ଅଲଗା ମୋର ଚୁପଚାପ ଦେଖିଥାଏ। ହେଲେ ଗାଳି ତ ମିଳିବ, ତା ସାଙ୍ଗରେ ସବୁବେଳେ ପ୍ରସ୍ତୁତ ହେଇକି ରହିବା ଦରକାର, ଡର ବି ରହିବା ଦରକାର ଗାଳି ପାଇଁ। ତାହେଲେ ହିଁ ଗାଳିଟାକୁ ଯଦି ଡର ଥିବ ଗାଳିର ତାହେଲେ ସବୁବେଳେ ଆପଣ ଜଗିକି କାମଟା କରିବେ। ସ୍କୁଲରେ ଯେମିତି ସାର୍ ଅଛନ୍ତି ସେମିତି ଆମର ଏଠି ଡିରେକ୍ଟର ବି ଅଛନ୍ତି, ତା ସହିତ ଦର୍ଶକଙ୍କର ଗାଳି ବି ଆମକୁ ଜଗିକି ରଖିଛି, ତ ସମସ୍ତେ ଗାଳିକୁ ବି ଜଗିକି ରହିବା ଦରକାର। ନାହିଁ ଯେତେବେଳେ ଚରିତ୍ର ଯାହା ଦରକାର କରିଛି ସେୟା କରିଛି, ବହୁତ ବୋଲି କହିହେବନି କମ୍ ବୋଲି କହିହେବନି, ହୁଏତ ଚରିତ୍ରରେ ଏତିକି ଦରକାର ଥିଲା ମୁଁ କରିଛି, ହୁଏତ କେତେବେଳେ କମ୍ ଦରକାର ତ କମ୍ କରିବା, କେତେବେଳେ ଅଧିକା ହେବ ତ ଅଧିକା। ଧନ୍ୟବାଦ।